ଆକାର ବନା, କ ଆକାର କା, ଖ ଆକାର ଖା, ଭ ଆକାର ଭା, ହର୍ଷଇ ଭାଇ, ଗ ଆକାର ଗା, ଦୀର୍ଘଇ ଗାଇ, ବ ଆକାର ବା, ଟ ବାଟ, ଘ ଆକାର ଘା, ଟ ଘାଟ, ଚ ଆକାର ଚା, ମୂର୍ଧନ୍ୟ ଷ ଚାଷ, ବ ଆକାର ବା, ଦନ୍ତ ସ ବାସ, ବ ଆକାର ବାର ବାର, ମ ଆକାର ମା, ଦନ୍ତ ସ ମାସ, ଦ ୟରେ ଆକାର ୟା, ଦୟା, ମରେ ଆକାର ମା, ୟରେ ଆକାର ୟା, ମାୟା, ଦନ୍ତ ସ, ଭ ଆକାର ଭା, ସଭା, ତାଲବେଶ ଆକାର ସା, ଖରେ ଆକାର ଖା, ଶାଖା, ଦରେ ଆକାର ଦା, ତରେ ଆକାର ତା, ଦାତା, ମରେ ଆକାର ମା, ତରେ ଆକାର ତା, ମାତା, ନରେ ଆକାର ନା, ତାଲବେଶ ନାଶ, କରେ ଆକାର କା, ସ କାଶ, ତରେ ଆକାର ରା, ବର୍ଗ ଜରେ ଆକାର ଯା, ରାଜା, ଲରେ ଆକାର ଲା, ବର୍ଗ ଜରେ ଆକାର ଯା, ଲାଜା, ଭରେ ଆକାର ଭା, ମୂର୍ଧନ୍ୟ ଆକାର ସା, ଭାଷା, ଆ ତାଲବେଶ ଆକାର ସା, ଆଶା, ର ଦନ୍ତ ସ, ନରେ ଆକାର ନା, ରସନା, ବରେ ଆକାର ବା, ଦନ୍ତ ସ, ନରେ ଆକାର ନା, ବାସନା, ଉପ ବରେ ଆକାର ବା, ଦନ୍ତ ସ, ଉପବାସ, ଦନ୍ତ ସ ଆକାର ସା, ଧ ନରେ ଆକାର ନା, ସାଧନା, ଅ ବର୍ଗ ଜରେ ଆକାର ଯା, ତ ନରେ ଆକାର ନା, ଯାତନା, ଅ ବ କରେ ଆକାର କା, ତାଲବେଶ ଅବକାଶ, ପରେ ଆକାର ପା, ମୂର୍ଧନ୍ୟ ଆକାର ସାଣ, ପାଷାଣ, ଦନ୍ତ ସ ଆକାର ସା, ହ ଦନ୍ତ ସ, ସାହସ, ଐ ରରେ ଆକାର ରା, ବ ତ ଐରାବତ, ଦନ୍ତ ସ ମରେ ଆକାର ମାନ, ସମାନ, ଦନ୍ତ ସ କରେ ଆକାର କାଳ, ସକାଳ, ରରେ ଆକାର ରା, ମ ନରେ ଆକାର ନାଥ, ରାମନାଥ, ତାଲବେଶ ଆକାର ସା, ଦନ୍ତ ସ ନ, ଶାସନ, କରେ ଆକାର କାରଣ, କାରଣ, ନରେ ଆକାର ନା, ରା ୟଣ, ନାରାୟଣ, ଯାଦବ ବସଇ, ମାଧବ ହସଇ, ଆକାଶର ତାରା, ବରଷର ଧାରା, ପାହାଡ଼ର ତଳ, ଭଲ ଝର ଜଳ, ଉମା ଭାଇ ରାମ, ଉଷା ଭାଇ ଶାମ, ଚାଷ କର ଧାନ କାଟ, ଚାଲ ଭାଇ ଭଲ ବାଟ।